ଶୁଣିଛ କଣ କୁହ? ତମେ ତ ସବୁବେଳେ ମତେ କ୍ୱେଶ୍ଚନ ପଚାରୁଛ। ହଁ। ମୁଁ ତମ ପାଇଁ ଗୋଟେ ଆଜି କ୍ୱେଶ୍ଚନ ନେଇ ଆସିଛି। ଆଚ୍ଛା କଣ କହିଲ? ଆମ ଭାରତକୁ ଲାଗିଥିବା ବର୍ଡର ହୋଇ କେତୋଟି ଦେଶ ଅଛି ତାର ନାଁ ଗୁଡାକ କଣ କହିଲ? ଭାରତକୁ ଲାଗିଥିବା ଦେଶ ଗୁଡା ହଁ। 7ଟି ଦେଶ ଅଛି। 7ଟି ନାଁ କଣ କଣ କୁହ? ନାଁ ଗୁଡା ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଇଣ୍ଡିଆ, ଚାଇନା, ଭୁଟାନ, ମିଆଁମାର। ହୁଁ 6ଟା। ଆଉ ଗୋଟେ ଆଉ ଗୋଟେ ନେପାଳ। କଣ? ହଁ ରାଇଟ୍ ଠିକ୍ ଅଛି।